ଆଜିକାଲିର କିଛି ଲୋକମାନେ, ସ୍ପେଶିଆଲି ନିରୀହ ଲୋକମାନଙ୍କ ସହିତ ଦେଖିବେ କିଛି ନା କିଛି ଭୁଲ, କିଛି ନା କିଛି ଖରାପ ଲାଗିକି ରହିଥାଏ। ଆଉ ସବୁ କିଛି ହେଇସାରିଲା ପରେ ଦେଖିବେ ସେ ନିରୀହ ଲୋକ ଗୁଡ଼ା ସବୁ ଚୁପ୍ ଥିବେ। ତାଙ୍କୁ ଚୁପ୍ ରହିବାର କାରଣ କ'ଣ ଜାଣିଛନ୍ତି? ସେମାନେ ଭାବନ୍ତି କି ଆମେ ଯଦି କିଛି, ମୁଁ ଯଦି କିଛି ଉଚ୍ଚ ଆବାଜରେ କହିଦେବି କି ସାମ୍ନାରେ ଥିବା ଲୋକଟା କାଳେ ମୋଠୁ ପଳେଇବ, କାଳେ ମୁଁ ଯଦି କିଛି କହିଦେବି କିଛି ଉଚ୍ଚ ଆବାଜରେ, ବୋଧେ ସାମ୍ନାରେ ଥିବା ଲୋକଟି ମନରେ କଷ୍ଟ ହେବ। ସେଥିପାଇଁ ସେ ନିଜ ମନକୁ ଶାନ୍ତ କରିକି ନିଜେ ଚୁପ୍ ହେଇଯାଏ। ଏଇଟା ତାର ଦୋଷ ନୁହେଁ। ଛୋଟବେଳୁ ଆମକୁ ଏଇଟା ହିଁ ଶିକ୍ଷା ଦିଆହେଇଛି କି ଭଲ ଲୋକ ସିଏ, ଭଲ ପିଲା ସିଏ, ଯିଏକି ସବୁ କଥା ମାନିଯିବ, କାହା ମନରେ କଷ୍ଟ ଦେବନି, ବାଧିଲା ଭଳିଆ କଥା କହିବନି, ସମସ୍ତଙ୍କୁ ସାଙ୍ଗ କରିକି ସମସ୍ତଙ୍କ ସହିତ ବନ୍ଧୁ ହେଇକି ଚଳିବ। ସତ କଥା ତ ଏଇଟା, ଦୁନିଆ ଆମକୁ ଭଲ ନୁହଁ, ପୁରା ପରଫେକ୍ଟ ବନେଇବା ପାଇଁ ଚେଷ୍ଟା କରେ। ସେ ସମସ୍ତଙ୍କଠୁ ଅଲଗା କରିକି ଆମକୁ ଗଢ଼ିବା ପାଇଁ ଚେଷ୍ଟା କରେ। ହେଲେ ଆଜିକାଲିର ଲୋକମାନେ ସେଇଟାକୁ ବୁଝନ୍ତିନି। ଆଉ ଦେଖିବେ, ଆମ ଭଲ ହେବାର ଫାଇଦା ଉଠେଇକି ସେମାନେ ଆମ ଉପରେ ଅତ୍ୟାଚାର କରି ଚାଲନ୍ତି। ଆମ ଭଲ, ଆମ ସବୁ ପ୍ରତିଟି ଭଲ ଜିନିଷର ଫାଇଦା ସେମାନେ ଉଠେଇ ଦିଅନ୍ତି। ସେଇ ଭଲ ହେବାର ଫାଇଦା ନେଇକି ସମସ୍ତଙ୍କଠୁ ଭଲ ଲୋକମାନଙ୍କ ଉପରେ ହିଁ ଦେଖିବ ସବୁବେଳେ ଖରାପ ହୋଇଥାଏ। କାରଣ ସେଠି ସମ୍ପର୍କକୁ ସେମାନେ ଗଢ଼ିବା ପାଇଁ ଚାହାନ୍ତି। ଆଉ ସେଇ ଭଲ ହେବାର ଫାଇଦା ନେଇକି ଲୋକମାନେ ତାଙ୍କ ଉପରେ ଅତ୍ୟାଚାର କରି ଚାଲନ୍ତି, ତାଙ୍କ ସରଳତାର ଫାଇଦା ଉଠେଇ ଦିଅନ୍ତି। କାରଣ ସେମାନେ ଭାବନ୍ତି, ଯଦି ଆମେ ସାମ୍ନାବାଲା ଲୋକ, ଆମ ନିଜ ଲୋକମାନଙ୍କ ଆଗରେ ଯଦି ଆମେ ମୁଣ୍ଡ ନୁଆଇଁ ଦେବା, ସେ ଆଜି ନହେଲେ କାଲି ଆମକୁ ସମ୍ମାନ ଦେବ, ଆମର ମୁଣ୍ଡ ନୁଆଇବାର କାରଣ ସେ ବୁଝିବ, ଯେଉଁଟାକି ପୁରା ଓଲଟା। ଆଜି ଯାକେ ବି ଏ ଦୁନିଆକୁ ଆମେ ଅବୁଝା ହେଇକି ଅଛନ୍ତି। ଏ ଦୁନିଆର ଗୋଟେ ନିୟମ, ଏଠି ତୁମେ ଯେତିକି ମୁଣ୍ଡକୁ ନୁଆଇବ, ସେ ତୁମ ମୁଣ୍ଡକୁ ଆହୁରି ନୁଆଇଁ ଦେବ। କଥାଟା ଅବଶ୍ୟ ଟିକେ କଷ୍ଟ, କିନ୍ତୁ ଏଇଟା ହିଁ ସତ। ଏଠି ଖରାପ ଆଗରେ ମୁଣ୍ଡକୁ ନୁଆଇବ, ସେ କେବେ ଚାହିଁବନି ତୁମେ ମୁଣ୍ଡ ଆଉ ଥରେ ଉପରକୁ କର। ସେ ତୁମ ମୁଣ୍ଡକୁ ଆହୁରି ନୁଆଇଁ ଦେବ, କଷ୍ଟ ଉପରେ ଆହୁରି କଷ୍ଟ ଦେଇ ଚାଲିବ। ଆଉ ଏଥିରେ ଭୁଲ କେବଳ ଆମର, କାରଣ ଆମେ ଆମର ନିଜର ମୂଲ୍ୟ ବୁଝୁନି। ଆମେ ଆମଠୁ ଆଗରୁ ଦୁନିଆକୁ ରଖିଛନ୍ତି। ଆଉ ସବୁବେଳେ ଆମେ ନିଜ ମନରେ ଗୋଟେ ଡର ରଖିଛନ୍ତି କି ସାମ୍ନାରେ ଥିବା ଲୋକଠୁ ଆମେ କମ୍, ସାମ୍ନାରେ ଥିବା ଲୋକଠୁ ଆମେ ତା ଭଳିଆ ଆମେ ହେଇପାରିବାନି। ନା ସାଙ୍ଗମାନେ, ନିଜକୁ ଏତେ ବି ଦୁର୍ବଳ କରିଦିଅନି। ଯେଉଁଦିନ ତୁମେ ତୁମ ନିଜର ମୂଲ୍ୟ ବୁଝିବ ନା, ତ କେହି ତୁମକୁ ତୁମ ଆଙ୍ଗୁଠି ଉଠିବା ଦୂରର କଥା, କେହି ତୁମ ଭଳି ବି ହେଇପାରିବେନି। ପ୍ରଥମେ ନିଜର ମୂଲ୍ୟକୁ ଜାଣନ୍ତୁ, ତାପରେ ଯାଇକି ଆଉ କାହା ପାଖରେ ମୁଣ୍ଡ ନୁଆଇବେ। ତା ନ କରିକି ଆମେ ସାମ୍ନାରେ ଥିବା ଲୋକକୁ ଖୁସି କରିବାରେ ଲାଗିଛନ୍ତି କି ଆମେ ଏମିତି ତା ଆଗରେ ମୁଣ୍ଡ ନୁଆଇଁ ଦେବା, କିଛି ତା କଥାର ସେ ଖରାପ କଲେ ବି ଠିକ୍, ସେ ଯାହା କଲେ ବି ଠିକ୍, ଏମିତି କରିକି ନିଜ ଆତ୍ମ ସମ୍ମାନକୁ ତଳେ ପକେଇକି ଏମିତି ତା କଥାକୁ ଶୁଣି ଚାଲିଥିବା ଆଉ ଭାବିବା କି ଆଜି ନହେଲେ କାଲି ସେ ଆମ କଥା ବୁଝିବ, ଆମକୁ ସମ୍ମାନ ଦେବ, ତାହେଲେ ଏଇଟା ପୁରା ଭୁଲ। ଆମେ ଏତେ ବି ବଡ଼ ହେଇ ଯାଇନାହାନ୍ତି ଯେ ଆମେ କାହାକୁ ଖୁସି କରିପାରିବା। ଗୋଟେ ମଣିଷ, ସାମ୍ନାରେ ଥିବା ମଣିଷ କି ଯେକୌଣସି ମଣିଷ ଯଦି ଖୁସି ହବ ନା, ସେ ନିଜକୁ ନିଜ ସେ ଖୁସିରେ ରହିବ କି ଦୁଃଖରେ ରହିବ, ଏଇଟା ତା ଚଏସ୍। ଆମେ ଆମର ଭଲ ଦେଖେଇକି କାହାକୁ ଖୁସି କରିପାରିବାନି। ଆଉ ଯଦି ବି ସେ ଖୁସି ହେବ, 2 ମିନିଟ୍ କି 3 ମିନିଟ୍ ପାଇଁ ସେ ତା ମନର ଖୁସି, ସେ ଖାଲି ଏମିତି ଖୁସି ହେଇଯିବ। ସେ ସନ୍ତୁଷ୍ଟ ହେଇପାରିବ କି, ଯେପର୍ଯ୍ୟନ୍ତ ଯାକେ ସେ ତା ମନ ନିଜ ମନରୁ ଖୁସି ହେଇନି? ତ କ'ଣ ପାଇଁ ଆମ ଆତ୍ମସମ୍ମାନକୁ ଆଉ କାହା ପାଇଁ ଆମେ ବଳି ଦେଇଦେବା? ସେଥିପାଇଁ ଯେଉଁ ଟାଇମ୍ରେ ଯେଉଁଟା ଠିକ୍, ସେଇଟା ଠିକ୍, ବାକି ସବୁ ଭୁଲ। ହୁଏତ ସମାଜର ପରମ୍ପରା ଭିତରେ ଆସୁ କି କାହାର କଥା ଆସୁ, କିଛି ଫରକ ପଡ଼ିବନି। ଏଠି ଆମେ କାହାକୁ ଖୁସି କରିବା ପାଇଁ ଜନ୍ମ ହେଇନାହାନ୍ତି କି ତା କଥା ନ ଶୁଣିଲେ, ତା କଥା ନ ମାନିଲେ, ତା କାମ ନ କରିଲେ ସେ ଆମଠୁ ସମ୍ପର୍କ ଭାଙ୍ଗିଦେବ। ତ ଭାଙ୍ଗିଯିବା ପାଇଁ ଦିଅ। ଏମିତି ଖରାପକୁ ଆଖି ଆଗରେ ଦେଖି, ମୁଣ୍ଡ ନୁଆଇକି, ତା ପାଦ ତଳେ ରହିକି, ନିଜର ସମ୍ମାନକୁ ପଛରେ ପକେଇକି ଯଦି ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମିତି ସମ୍ପର୍କର ମାନେ କ'ଣ? ପ୍ରଥମେ ନିଜର ଭ୍ୟାଲ୍ୟୁ ବୁଝ। ଯେଉଁଟା ଆମେ ଆମେ କିଛି ଖରାପ କରୁନାହାନ୍ତି। ଯଦି ସେ ସମ୍ପର୍କ କାଟିଦେବ ତ କାଟିଦେବ। ଯଦି ସେ କିଛି ଖରାପ, ସେ ସବୁ ଖରାପ କରିକି ଯଦି ତାକୁ ଟିକେ ଲାଜ ଲାଗୁନି, ତ ଆମେ ଠିକ୍ ହେଇକି ଆମକୁ କାହିଁ ଲାଜ ଲାଗିବ? ସେଥିପାଇଁ ଯେଉଁଠି ଖରାପ ହେଉଛି ତାକୁ ସହନି, ତାକୁ ସହି ଯାଇକି ଚୁପ୍ ରୁହନି, ତାକୁ ଜବାବ ଦେବା ଶିଖ। ସବୁବେଳେ ଭଲ ହେବାଟା ବି ଆମ ପାଇଁ ଖରାପ। ଆଉ ଆମେ ଆମେ ଚୁପ୍ ରହିକି ସବୁ ଖରାପଟାକୁ ଆହୁରି ଉତ୍ସାହ ଦେଉଛନ୍ତି। ତାକୁ ତାକୁ ତା ଖରାପ ହେବାର, ସେ ଖରାପ କରୁଛି ବୋଲି ତାକୁ ଆମେ ଜଣେଇବା ପାଇଁ ଦେଉନାହାନ୍ତି। ସବୁବେଳେ ଭୁଲର ବିରୋଧ କରିବା ଶିଖ। ତମେ କାହିଁକି ଆଉ କାହାର ଭୁଲକୁ ମୁଣ୍ଡ ନୁଆଇକି ସହିଯିବ? ଆଉ କେତେ ଦିନ ସହିବ ଏସବୁ? କେବେ ନା କେବେ ତ ତୁମକୁ ସାମ୍ନାକୁ ଆସିବା ପାଇଁ ପଡ଼ିବ ନା? ନା ଏମିତି ଚୁପ୍ ରହିକି ସବୁ ସହିଯିବ ନିଜ ଉପରେ ଅତ୍ୟାଚାରକୁ? ତମେ ତମେ ସବୁ କିଛି ଦେଖିକି ତମେ ଚୁପ୍ ରହିଯାଉଛ ନା, ସେ ଏଇଟା ତୁମର ଦୁର୍ବଳତା ଭାବି ନେଉଛି। ଆଉ ଏଇ ଦୁର୍ବଳତା ପାଇଁ ସେ ତୁମର ଫାଇଦା ନେଉଛି। ତ କେବେ ହାରିଯାଅନି କି ନିଜକୁ ଦୁର୍ବଳ କରିଦିଅନି। ସବୁବେଳେ ବିରୋଧ କର, ଭୁଲର ବିରୋଧ କର। ଏମିତି ନୁହଁ କି ନିଜେ କଠୋର ବନିଯାଅ। ଯେଉଁଠି ଭୁଲ ହେଉଛି, ସେଠି ସେଠି ନିଜର ଭ୍ୟାଲ୍ୟୁ ଦେଖାଅ। ଭୁଲି ଯାଅନି, ଏଇ ଦୁନିଆରେ ଭୁଲକୁ ଭଲ ଲୋକ ହିଁ ବେଶୀ ବଢ଼ଉଛନ୍ତି, କାରଣ ତାଙ୍କର ସାହସ ନାହିଁ ଭୁଲକୁ ବିରୋଧ କରିବା ପାଇଁ। ଯେଉଁଠି ସେମାନେ ଆକ୍ସନ୍ ନେବା ବଦଳରେ ସେମାନେ ସହିଯିବାକୁ ହିଁ ଫାଷ୍ଟ ଭାବନ୍ତି, ଯେଉଁଥିପାଇଁ ସେ ଖରାପ ଲୋକମାନେ ଭଲ ଭଲ ଲୋକମାନଙ୍କର ଦୁର୍ବଳତା ଭାବି ନିଅନ୍ତି। ଏଇଟା ନିଜେ ଟିକେ ଭାବ। ସେମାନେ ଭୁଲ, ଏତେ ଭୁଲ କଲା ପରେ ବି, ଏତେ ନିରୀହ ଲୋକମାନଙ୍କୁ ଅତ୍ୟାଚାର କଲା ପରେ ବି ତାକୁ ମାଇଣ୍ଡରେ ଟିକେ ଜ୍ଞାନ ଆସୁନି। ଆଉ ତୁମେ ଠିକ୍ ହେଇକି ତମ ମୁଣ୍ଡ ନୁଆଇଁ ଦେଉଛ। ଏମିତି ଭଲ ହେବାଟା ଦିନେ ନା ଦିନେ ଆମ ପାଇଁ ମହଙ୍ଗା ପଡ଼ିଯିବ। ସେଥିପାଇଁ ଯେଉଁଟା ଭୁଲ ସେଇଟା ଭୁଲ, ତାକୁ ବିରୋଧ କରିବା ଶିଖ, ସେଠି ମୁହଁ ଖୋଲିବା ଶିଖ। ଡରିଯିବା କି ସେ ଆମକୁ କ'ଣ କିଛି କହିଦେବ, ଏସବୁର କିଛି ଆବଶ୍ୟକ ନାହିଁ। ଏଇଟା ହିଁ ମଣିଷ ପଣିଆ, ଭୁଲକୁ ବିରୋଧ କରିବା ହିଁ ମଣିଷ ପଣିଆ। ଏଠି ଚୁପ୍ କି ନିରବର ପ୍ରଶ୍ନ ହିଁ ଉଠୁନି। ଲୋକମାନେ ତୁମ ଉପରେ ଦାବି ସେତେ ଦିନ ଯାକେ କରିବେ, ଯେତେ ଦିନ ଯାକେ ତୁମେ ତାଙ୍କ ସବୁ ଭୁଲକୁ ସହି ଚାଲିବ। ଆଉ ଯେଉଁଦିନ ତୁମେ ଏଇଟା ସ୍ଥିର କରିଦେବ, ମୁଁ ଆଉ ସହିବିନି, ଭୁଲ ମାନେ ଭୁଲ, ସହିବିନି ମାନେ ସହିବିନି, ସେଦିନ ତୁମକୁ କିଛି କଥା ବି କହିବା ପାଇଁ ସେମାନେ ଡରିଯିବେ। ଆଉ ଯିଏ ନ ବୁଝୁଛି, ତାକୁ ତୁମେ ଦେଖେଇବା ପାଇଁ ପଡ଼ିବ ଅସଲରେ ତୁମେ କିଏ। ଯେଉଁମାନେ ନିଜକୁ ଭଗବାନ ଭାବିକି ନିରୀହ ଲୋକମାନଙ୍କୁ କଷ୍ଟ ଦେଉଛନ୍ତି, ଅସଲରେ ତାଙ୍କ ଜାଗା କ'ଣ ତାଙ୍କୁ ଆମେମାନେ ହିଁ ଦେଖେଇବା। ନହେଲେ ଆମ ଚୁପ୍ ରହିବା ବଳରେ କେତେ ନିରୀହ ଲୋକମାନଙ୍କୁ କଷ୍ଟ ସହିବା ପାଇଁ ପଡ଼ୁଛି। ସେ ସ୍ୱାର୍ଥପର ଲୋକମାନେ ଭାବନ୍ତି ଆମ ଆମ ବିନା ତାଙ୍କର କିଛି କାମ ହେବନି। ସେଥିପାଇଁ ସେମାନେ ତାଙ୍କ ହ୍ୟାଣ୍ଡେଲରେ ଆମକୁ ଟ୍ରିଟ୍ କରନ୍ତି, ତାଙ୍କ ହିସାବରେ ଆମକୁ ସେମାନେ ଟ୍ରିଟ୍ କରନ୍ତି। ସେଥିପାଇଁ ସେମାନେ ତାଙ୍କର ଆଖିରେ ଆମକୁ ନଚାନ୍ତି। ସେଥିପାଇଁ ମୁଁ କହୁଛି, ଲୋକମାନେ, ସ୍ୱାର୍ଥପର ଲୋକମାନଙ୍କର ଆଉ ତମ ଭିତରେ ଗୋଟେ ଶକ୍ତ ପାଚେରୀ ଉଠେଇ ଦିଅ, ଯେମିତି ତାଙ୍କର ସାହସ ନ ହଉ ତୁମକୁ ଆଙ୍ଗୁଠି ଦେଖେଇକି କିଛି କଥାବାର୍ତ୍ତା କରିବା ପାଇଁ। ତମ ଭଲ ଗୁଣ, ତମ ନିରୀହ ଲୋକମାନେ, ତମ ଭଲ ଗୁଣ ଆଉ ତମ ନିରୀହତା ଭଲ ଲୋକମାନଙ୍କ ପାଇଁ ଦେଖାଅ, ସ୍ୱାର୍ଥପର ଲୋକମାନଙ୍କ ପାଇଁ ନାହିଁ। ତାକୁ ତୁମର ୟୁଜ୍ କରିବା ପାଇଁ କେବେ ବି ଦିଅନି। ତମର ତମର ଭଲ ହେବାର ଫାଇଦା ଉଠାଇବା ପାଇଁ ତାଙ୍କମାନଙ୍କୁ କେବେ ବି ଦିଅନି। ପରିସ୍ଥିତି ଯେତେ ବି ଖରାପ ଆସୁ, କେବେ ହାରି ଯାଅନି କି ନିଜର ଆତ୍ମବଳକୁ କେବେ ହରେଇ ଦିଅନି, ନିଜର ମନୋବଳକୁ କେବେ ପଛରେ ପକାଇ ଦିଅନି କି ଏବେ ସବୁ ସରିଗଲା, ମୁଁ ଏବେ ଆଉ କିଛି କରିପାରିବିନି, ମୋତେ ଭଗବାନ ରକ୍ଷା କରିବେ। ତ ତମେ ଭୁଲ ଭାବୁଛ, କେହି ରକ୍ଷା କରିବେନି। ଭଗବାନ ବି ସେତେବେଳେ ସେ ଲୋକକୁ ସବୁବେଳେ ପ୍ରଥମେ ସାହାଯ୍ୟ କରନ୍ତି, ଯେଉଁମାନେ ନିଜକୁ ବଞ୍ଚେଇବା ଶିଖନ୍ତି। ପ୍ରଥମେ ତମେ ସାହସ ତ ଦେଖାଅ, ତମେ ପ୍ରଥମେ ଠିଆ ତ ହୁଅ, ତାପରେ ତା ଉପରେ ସବୁ ଛାଡ଼ିଦିଅ, ଭଗବାନ ଆମକୁ ତାହା ଦେଖିନେବେ। ଆଉ ତମେ କିଛି ନ କରିକି ଯଦି ଚୁପ୍ ହେଇକି ବସିବ, ତମକୁ କିଏ ସାହାଯ୍ୟ କରିବା ପାଇଁ ଆସିବ କୁହ? ତୁମ ପାଇଁ, ତୁମ ନିଜ ପାଇଁ ନ ଲଢ଼ିକି ଦୁନିଆ ଆଗରେ ହାର ମାନିଯିବା ହେଉଛି ଗୋଟିଏ ଦୁର୍ବଳ ଲୋକର ପରିଚୟ। ତମେ ନିଜେ ଭାବ, ତମେ ଦୁର୍ବଳର ପରିଚୟ ନେଇକି ବଞ୍ଚିବ? ଖାଲି ଏଇଟା ହିଁ ନାହିଁ, ତମେ ଯଦି ନିଜ ପାଖରେ ହାରିଯିବ ନା, ତ ତମକୁ ଭଗବାନ ଚାହିଁଲେ ବି ରକ୍ଷା କରିପାରିବେନି। ଯିଏ ନିଜ ପାଖେ ହାରିଯାଏ, ସେ ଦୁନିଆ ଆଗରେ ହାରିଯାଏ। ସେଥିପାଇଁ ନିଜର ଦାୟିତ୍ୱ ନିଜେ ଉଠେଇବା ଶିଖ। ବିରୋଧ, ଭୁଲକୁ ବିରୋଧ କରିବା ଶିଖ। ଆଉ ଯେଉଁଟା ଭୁଲ, ସେଇଟା ଭୁଲ। ତାକୁ ମୁଣ୍ଡ ନଇଁକି ସହିଯିବାର କିଛି ବି ମାନେ ନାହିଁ। ଭୁଲର ବିରୋଧ କରିବା ହିଁ ମଣିଷ ପଣିଆ। ଆଉ ଗୋଟେ କଥା, ମୁଁ ଏଇଟା ଏଥିପାଇଁ କହୁନି କି ଏମିତି କିଛିଟା ଭଲ ଭଲ ମିଠା ମିଠା କଥା କହିଦେଲେ ମୋତେ ସବସ୍କ୍ରାଇବ୍ ମିଳିଯିବ, ଲାଇକ୍ ମିଳିଯିବ। ନା, ଏ ଖରାପ ଗତି ଦେଇକି ମୁଁ ବି ଆସିଛି। ସେଥିପାଇଁ ମୁଁ ଭାବିଲି, ମୁଁ ଯେଉଁଠି ହାରିଯାଇଛି, ଆପଣମାନେ ସେଇଠି ନ ହାରନ୍ତୁ। ଆପଣଙ୍କୁ ସାହସ ଆଣିବା ପାଇଁ ପଡ଼ିବ। ଆଉ ଯେମିତି ମୁଁ ନିଜେ ପାଇଁ ନିଜେ ଠିଆ ହେଇକି ଆଜି ନିଜେ ନିଜର ଗୋଟେ ପରିଚୟ ବନାଇବା ପାଇଁ ଚେଷ୍ଟା କରୁଛି, ସେମିତି ବି ତମେ କର। ହାର ମାନିକି ଘରେ ବସି ଯାଅନି। ହାର ମାନିକି ଘରେ ବସିଲେ କେହି ଆସିବେନି ହାତରେ ହାତ ମିଶେଇକି ତାଳି ମାରିବା ପାଇଁ। ଛୋଟ ଭଉଣୀଟେ ମୁଁ ଆପଣମାନଙ୍କର। ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିଛି, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଟାଟା।